ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ନମସ୍କାର ସହିତ ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ କରେ। ଆପଣମାନେ ନିୟମିତ ଭାବରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ଜଡ଼ିତ ହେଉଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି ଯଦି ଭେଟିବାକୁ ଚାହାନ୍ତି। ଆମେ ସମସ୍ତେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଛୁ ନା ନାହିଁ? ହେଉଛୁ। ଯଦି ହଉଛୁ ତାହେଲେ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଶାସ୍ତ୍ରାଂଶ ପଢ଼ିବା ଆଉ ସେଇଠୁ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମ ଜହନ 3 ତାର 1-3 ପର୍ଯ୍ୟନ୍ତ। ଦେଖ ପିତା ମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ। ଏଥିସକାଶେ ଜଗତ ଆମମାନଙ୍କୁ ଚିହ୍ନୁ ନାହିଁ, କାରଣ ତାହାଙ୍କୁ ଚିହ୍ନି ନଥିଲା। ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ଆଉ ଯେ କେହି ତାହାଙ୍କଠାରେ ଏହି ଭରସା ସ୍ଥାପନ କରିଅଛି ସେ ଯେପରି ପବିତ୍ର ଅଟନ୍ତି ସେ ସେହିପରି ଆପଣଙ୍କୁ ପବିତ୍ର କରେ। ଯଦି ଆପଣ ତାଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, ସେ ଯେପରି ଅଟନ୍ତି ସେହିପରି ରହିବା ପାଇଁ ଚାହୁଁଛନ୍ତି, ଯଦି ଈଶ୍ୱରଙ୍କ ସନ୍ତାନ ବୋଲି ନିଜକୁ କହୁଛନ୍ତି, କ'ଣ କରିବାର ଅଛି? ଯଦି ଏହି ଭରସା ରଖିଛନ୍ତି ସେ ଯେପରି ପବିତ୍ର ଅଟନ୍ତି ସେହିପରି ଆପଣଙ୍କୁ ପବିତ୍ର କରିବା ଦରକାର। ଯଦି ଭେଟିବା ପାଇଁ ଚାହୁଁଛନ୍ତି, ଯଦି ଭେଟିଲେ ନାହିଁ ତ ଗଲୁ, ତାର ଅବସ୍ଥା ଅଲଗା। ଯଦି ଭେଟିବା ପାଇଁ ଚାହୁଁଛନ୍ତି କ'ଣ କରିବାର ଅଛି? ସେ ଯେପରି ପବିତ୍ର ଅଟନ୍ତି ଆପଣଙ୍କୁ ମୋତେ ସେପରି ପବିତ୍ର ହେବା ପାଇଁ ପଡ଼ିବ, ଆଉ ଅନ୍ୟ ଉପାୟ ନାହିଁ। ଅନ୍ୟ ଉପାୟରେ ତାଙ୍କୁ ଭେଟି ହେବନି। ଯଦି ଭେଟିବାର ଅଛି ପବିତ୍ର ହେବାର ଅଛି। ବାଇବଲ କ'ଣ କହୁଛି? ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଚିତ୍ତ ଶୁଦ୍ଧ ନହେଲେ ଯୀଶୁଙ୍କୁ ଦର୍ଶନ କରିପାରିବେ ନାହିଁ, ଏଇଟା ମନେ ରଖିଥାନ୍ତୁ। ପବିତ୍ର ହେବା ପାଇଁ ପଡ଼ିବ। ଯଦି ସେ ଯେପରି ଆପଣ ସେହିପରି ଭାବରେ ତାଙ୍କୁ ଭେଟିବା ପାଇଁ ଚାହାନ୍ତି, ଯୀଶୁ ଆସୁଛନ୍ତି, ଶୀଘ୍ର ଆସୁଛନ୍ତି। ଜଗତ ଲୋକ ଜାଣିନାହାନ୍ତି, ଏ ଶିଳ୍ପପତି ରାଜନୀତି କରିବା ଲୋକମାନେ, ଏ ରିପୋର୍ଟର୍ସ ଗୁଡ଼ାକ, ଏ ମିଡ଼ିଆବାଲା, ଏମାନେ ଜାଣିନାହାନ୍ତି। ଏମାନେ ଆଜିର ଯେଉଁଟାକି ସବୁଠାରୁ 50-80% ତାଜା ଖବର ବୋଲି କହୁଛନ୍ତି, ଗୋଟେ ତାଜା ଖବର ଘଟିବା ପାଇଁ ଯାଉଛି। ଖ୍ରୀଷ୍ଟ ଆସୁଛନ୍ତି, ଆଉ ଖୁବ୍ ଶୀଘ୍ର ଆସୁଛନ୍ତି, ଖୁବ୍ ଶୀଘ୍ର। ଯଦି ତାଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି ପବିତ୍ର ହେଇକି ରୁହନ୍ତୁ, ଏ ଜଗତର ପାପ ଭିତରେ, ଜଗତର ମନ୍ଦତା ଭିତରେ ଛନ୍ଦି ହୁଅନ୍ତୁ ନାହିଁ, ଏ ସମସ୍ତ ପାପ ଭିତରେ ଭାସି ଯାଆନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଲୋକମାନେ ପାପ କରିପାରନ୍ତି କିନ୍ତୁ ଆପଣ ସେଇ ଧନ୍ଦାରେ ପଶନ୍ତୁ ନାହିଁ, ପବିତ୍ର ରୁହନ୍ତୁ ଅଳ୍ପ କାଳ। ଆମେ ଯେ ଜଗତରେ ବାସ କରୁଛୁ ପାପରେ, ମନ୍ଦତାରେ, ଦୁର୍ନୀତିରେ, ଭ୍ରଷ୍ଟତାରେ ପରିପୂର୍ଣ୍ଣ ଅଟେ। ଆପଣ ଯୁଆଡ଼େ ଅନାନ୍ତୁ, ସବୁ ଦେଖିଲେ ଆପଣ ଜାଣିବେ ଯେ ପୁରା ଗଲାଣି, ପରିସ୍ଥିତି ଖରାପ। ଏମିତି ଗୋଟେ ଖରାପ ସମୟରେ ବାସ କଲାବେଳକୁ ଆପଣଙ୍କୁ ପବିତ୍ର ରହିବାର ଅଛି। କ'ଣ ଲେଖ? ଯେ କେହି ତାଙ୍କଠାରେ ଏହି ଭରସା ସ୍ଥାପନ କରିଛି, କେଉଁ ଭରସା? ଯେ ଖ୍ରୀଷ୍ଟ ଆସିଲେ ଭେଟିବି ବୋଲି ଯେଉଁ ଭରସା ରଖିଛି, ସେ ଯେପରି ପବିତ୍ର ଅଟନ୍ତି ସେ ଆପଣଙ୍କୁ ସେହିପରି ପବିତ୍ର କରେ। ପବିତ୍ର କରିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଜି ବାକ୍ୟ ଶୁଣିବା ସମୟରେ ଆସୁ ଆପଣା ଜୀବନକୁ, କାରଣ ଏପରି 12-14 ଲେଖା ରହୁଛି, ପବିତ୍ରତା ବିନୁ କେହି ତାଙ୍କର ଦର୍ଶନ ପାଇବ ନାହିଁ। ଇଟ୍ ଇଜ୍ ଇମ୍ପସିବୁଲ। ବିନା ପବିତ୍ରତାର ସ୍ୱର୍ଗର ସ୍ୱପ୍ନ ଦେଖନ୍ତୁ ନାହିଁ। ଯଦି ପବିତ୍ର ଜୀବନ କାଟୁନାହାନ୍ତି କେତେବେଳେ ଛଡ଼ାଯିବେ ଆପଣ ଜାଣିନାହାନ୍ତି। ଆଜି ଜୀବନ ସଜାଡ଼ି ପାରିବୁ। ଯଦି ଭେଟିବାକୁ ଚାହାନ୍ତି, ଭେଟିବାକୁ ତ ପଡ଼ିବ, ସାକ୍ଷାତ କରିବାକୁ ପଡ଼ିବ, ତ
ତାହା ମଧ୍ୟ କ'ଣ ପାଇଁ? ତାଙ୍କ ରାଜ୍ୟରେ ଯିବା ପାଇଁ। ରାଜ୍ୟରେ ନ ଯିବା ଲୋକ ବି ସାକ୍ଷାତ କରିବ, ସେ ଦଣ୍ଡ ପାଇଁ ସାକ୍ଷାତ କରିବ, ତାର ହିସାବ ହବ। ସେ ପ୍ରଭୁଙ୍କୁ ମାନୁଛି କି ନାହିଁ ବଡ଼ କଥା ନାହିଁ, ତାକୁ ତ ବିଚାର ସେ କରିବେ। ଆଜିର ସମୟରେ ଅନେକ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ, କିଛି ଫରକ ପଡ଼ିବ ନାହିଁ, କିନ୍ତୁ ଦଣ୍ଡ ତ ପାଇବେ ସେମାନେ। କାରଣ ସେ ହିଁ ତ୍ରାଣକର୍ତ୍ତା, ସେ ହିଁ ବିଚାରକର୍ତ୍ତା, ସେ ହିଁ ପୁରସ୍କାର କରିବେ, ସେ ହିଁ ଦଣ୍ଡ ଦେବେ। ଯଦି ଆପଣ ତାଙ୍କୁ ସାକ୍ଷାତ କରି ତାଙ୍କ ରାଜ୍ୟରେ ଗୃହୀତ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପବିତ୍ର ହିଁ ରହିବାର ଅଛି। ଦେଖାଯାଉଛି ଯେ କେହି ତାଙ୍କଠାରେ ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣଙ୍କୁ ପବିତ୍ର କରେ। ପବିତ୍ର କରିବା ପାଇଁ ପଡ଼ିବ, ପବିତ୍ର ହେବା ପାଇଁ ପଡ଼ିବ। ଯାହା ଜାଣିଲେ ପାପ, ମନ୍ଦତା, ଅଶୁଚିତା, ଦୁଷ୍ଟତା ଛାଡ଼ନ୍ତୁ, ଆଉ ଟିକେ ଏନ୍ଜୟ କରିବେ ବୋଲି କୁହନ୍ତୁ ନାହିଁ। ଟିକେ ଟିକେରେ ତ କେତେ ଫସି ଯାଇଛୁ ଆମେ, ଟିକେ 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 ସିରିଏଲ ଦେଖିବା, ଟିକେ ମଦ ପିଇବା, ଟିକେ ଏନ୍ଜୟ କରିବା, ଟିକେ କଥା ହେବା, ଏ ଟିକେ ଟିକେରେ ବାହାରି ହଉନି, ଆହୁରି ବାହାରି ହଉଛି କି ବାହାରି ହଉନି। ଗୋଟେ ଦିନ ସିରିଏଲ ନ ଦେଖିଲେ ରହି ହଉନି, ଗୋଟେ ଦିନ ମଦନ ପିଇଲେ ଲୋକ ରହିପାରୁନାହାନ୍ତି, ଗୋଟେ ଦିନ କଥା ନହେଲେ ରହିପାରୁନାହାନ୍ତି। ପରସ୍ତ୍ରୀ ଲାଳସା, ପରପୁରୁଷ ଲାଳସା ଏମିତି ପଡ଼ିଛି ଯେ ଘର ଭାଙ୍ଗି ଯାଉଛି, ହେଲେ ବି ସେ ଲୋକ ବୁଦ୍ଧି ପୋଷଣ ହେଇ ତାକୁ। ପାପ ସେମିତିଟା, ପାପ ଦୁଇ ଦିନ ମଜା ଦେବ, ପରେ ସଜା। ଏଇଟା ଯେ ଜାଣିଛି ସେ ଜାଣିଛି, ଯେ ବୁଝିଛି ସେ ବୁଝିଛି। ଅନେକ ଲୋକ ବୁଝିନାହାନ୍ତି, ସର୍ବହରା ହେବେ, ସବୁ ହରେଇବେ। ଶାନ୍ତି ତ ଯିବ ଯିବ, ସମ୍ମାନ ବି ଯିବ, ମର୍ଯ୍ୟାଦା ଯିବ, ସ୍ୱର୍ଗ ରାଜ୍ୟ ବି ହରେଇବେ। ଯଦି ତାଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆପଣଙ୍କୁ ପବିତ୍ର କରି ରଖନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ ପ୍ରଭୁ। ଆଜି ବାକ୍ୟ ଜରିଆରେ କଥା ହେଇଥିବାରୁ ଧନ୍ୟବାଦ ପ୍ରଭୁ। ଆଜି ଯେଉଁମାନେ ପ୍ରଭୁ ଆପଣଙ୍କ ପୁତ୍ର ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ପ୍ରତ୍ୟେକ ପ୍ରଭୁ ଯେପରି ଆପଣ ଆପଣା ପାପକୁ ସ୍ୱୀକାର କରି ଗୋଟେ ପବିତ୍ର ଜୀବନ କାଟି ପାରିବେ ପ୍ରଭୁ, ଏଥିପାଇଁ ସାହାଯ୍ୟ କର। ପ୍ରତ୍ୟେକକୁ ଦୟା କର, ଅନୁଗ୍ରହ କର ପ୍ରଭୁ। ଆମମାନଙ୍କ ଜୀବନର ସ୍ଥିତି ଭଲ ନାହିଁ ପ୍ରଭୁ। ଆଜି ଆମେ ଯେଉଁ ଜଗତରେ ବାସ କରୁଛୁ, ସେଠାରେ ସମସ୍ୟା, ସେଠାରେ ଦୁଷ୍ଟତା, କେତେବେଳେ କ'ଣ ହବ ଆମେ ଜାଣୁନା ପ୍ରଭୁ। ଏମିତି ଗୋଟେ ଅନିଶ୍ଚିତ ଜଗତରେ ପ୍ରଭୁ ପବିତ୍ର ଜୀବନ କାଟି ସୁନିଶ୍ଚିତ ରହିବା ପାଇଁ ସାହାଯ୍ୟ କର, ଯେପରି ଖ୍ରୀଷ୍ଟଙ୍କର ଆଗମନ ସାକ୍ଷାତ କରିପାରିବ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତା ଅଧ୍ୟାୟରେ ଜଡ଼ିତ ହେବା ସ୍ଥଳ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ପବିତ୍ର ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।